ମୁଁ ସୁବର୍ଶନ ପାଠି ଶୁଭ ସକାଳ ସମସ୍ତଙ୍କର ପ୍ରଣାମ। ଆଜି ଆମେ ଜଣେ ଇତିହାସର ମହାନ ଜନନାୟକ ପ୍ରଭାତ ପୁରୁଷଙ୍କ ବିଷୟରେ ଅଧ୍ୟୟନ କରିବା। ସେ ହେଉଛନ୍ତି ରାଜା ରାମମୋହନ ରାୟ। ରାଜା ରାମମୋହନ ରାୟଙ୍କର ଜନ୍ମ ହୋଇଥିଲା 22 ତାରିଖ ମେ ମାସ 1779। ସେ ବଙ୍ଗାଳର ରାଧାନଗରଠାରେ ଜନ୍ମଗ୍ରହଣ କରିଥିଲେ। ତାଙ୍କର ପିତାଙ୍କ ନାମ ଥିଲା ରମାକାନ୍ତ ରାୟ, ମାତାଙ୍କ ନାମ ଥିଲା ତାରିଣୀ ଦେବୀ। ପ୍ରାଥମିକ ସ୍ତରରେ ସେ ଗୋଟିଏ ଚାକିରି ଖଣ୍ଡେ କରୁଥିଲେ, ସେରିସ୍ତା ଦାଲ ଚାକିରି ଖଣ୍ଡେ କରିଥିଲେ, କିନ୍ତୁ ସେ 1814ରେ ସେଇ ଚାକିରି ଗୁଡ଼ିକୁ ପରିତ୍ୟାଗ କରିଦେଇଥିଲେ। ସେ ତାଙ୍କର ଜୀବନ କାଳ ଭିତରେ ଅଧ୍ୟୟନ କରିଥିଲେ ବେଦ, କୋରାନ, ଜିନ୍ଦାବ୍ୟସ୍ତା, ବୁଦ୍ଧିଷ୍ଟ ପୁସ୍ତକ, ଏହିସବୁ ପ୍ରତ୍ୟେକ ଧର୍ମର ମହାନ ପୁସ୍ତକ ଗୁଡ଼ିକୁ ସେ ଅଧ୍ୟୟନ କରିଥିଲେ ଓ ଜ୍ଞାନ ଅର୍ଜନ କରିଥିଲେ। ସେଙ୍କୁ ଅନେକ ଭାଷା ଜଣା ଥିଲା, ସେ ଭିତରେ ହେଲା ଆରବିକ ଭାଷା, ପର୍ସିଆନ ଭାଷା, ତିବତିଆନ ଭାଷା, ଇଟାଲିଆନ ଭାଷା, ଗ୍ରୀକ ଭାଷା, ମଲ୍ଟି ଲାଙ୍ଗୁଏଜ ଜ୍ଞାନ ତାଙ୍କ ପାଖରେ ଥିଲା। 1816 ମସିହାରେ ଆତ୍ମୀୟ ସଭା କଲିକତା ଠାରେ ପ୍ରତିଷ୍ଠା କରିଥିଲେ। 1828 ମସିହା ଅଗଷ୍ଟ 20ରେ ବ୍ରାହ୍ମ ସମାଜ ପ୍ରତିଷ୍ଠା କରିଥିଲେ। 1830 ମସିହା 23 ଜାନୁଆରୀରେ ସେଇ ବ୍ରାହ୍ମ ସମାଜକୁ ବ୍ରାହ୍ମ ସଭାରେ ପରିଣତ କରାଇଥିଲେ। ପୁସ୍ତକ ରଚନା କରିଥିଲେ, ସେ ହେଲା ତୁ ହବ କୁଲ ମୁ ଆଇ ଦିନ। ଏହି ପୁସ୍ତକ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ବହନ କରିଥିଲା ସମାଜର ସଂସ୍କାର ଆଣିବା ପାଇଁ, ଏବଂ ତାଙ୍କୁ କୁହାଯାଉଥିଲା ଫାଦର ଅଫ୍ ଇଣ୍ଡିଆନ ରେନେସାନ୍ସ, ଭାରତୀୟ ନବଜାଗରଣର ଜନକ ବୋଲି କୁହାଯାଉଥିଲା। ସେ ତାଙ୍କ ଜୀବନ କାଳ ଭିତରେ 2 ଗୋଟି ଖବରକାଗଜକୁ ପ୍ରକାଶ କରିଥିଲେ। ପ୍ରଥମଟି ବଙ୍ଗାଳୀ ଭାଷାରେ ପ୍ରକାଶ କରିଥିଲେ, ତାକୁ କୁହାଯାଏ ସମ୍ବାଦ କୌମୁଦୀ। ଦ୍ୱିତୀୟଟି ପର୍ସିଆନ ଭାଷାରେ ପ୍ରକାଶ କରିଥିଲେ, ତାକୁ କୁହାଯାଏ ମିରତ ଉଲ ଆଖବର। ଏହିପରି ଭାବରେ ତାଙ୍କର ଜୀବନ ଅତିବାହିତ ହେବା ସମୟରେ ସେପ୍ଟେମ୍ବର 27 ତାରିଖ 1833ରେ ସେ ଦେହାନ୍ତ ହୋଇଥିଲେ। ଆଜିର ଏହି ଅଧ୍ୟୟନରେ ଯେଉଁ ରାଜା ରାମମୋହନ ରାୟଙ୍କ ଉପରେ ଆମେ ଅଧ୍ୟୟନ କଲେ, ଏହା ଯଦି ଆପଣମାନଙ୍କର କିଛି ଉପକାରରେ ଆସିବ ତାହେଲେ ମୋର ଏହି ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ।